ଆପଣମାନଙ୍କୁ ରୋହନ ତାରାର ନମନ। ଆମେମାନେ ପ୍ରତିଦିନ ଆମର କର୍ମରେ ସଫଳତା ପାଇଁ, ସୌଭାଗ୍ୟ ପାଇଁ କିଛି ନା କିଛି ଉଦ୍ଦେଶ୍ୟରେ ଠାକୁରଙ୍କ ପାଖରେ ଧୂପ ଦୀପ ଦେଇଥାଉ। କିନ୍ତୁ ଏସବୁ ପରେ ବି ଆମକୁ ସଫଳତା ନୁହେଁ ବରଂ ବିଫଳତା ମିଳୁଛି। କେବେ ଭାବିଛନ୍ତି ଏହାର କାରଣ ଦୀପ ହୋଇଥିବ? ଆଜିର ବିଷୟବସ୍ତୁ ଦୀପ ଜଳାଇବାର ସଠିକ୍ ବିଧି। ଦୀପର ମୁଖ ପୂର୍ବ ଦିଗକୁ ରହିଲେ ଆୟୁ ବୃଦ୍ଧି କରିଥାଏ, ଉତ୍ତର ଦିଗକୁ ରହିଲେ ଧନ ଲାଭ କରିଥାଏ, ଦକ୍ଷିଣ ଦିଗକୁ କ୍ଷତି କରାଏ, ପଶ୍ଚିମ ଦିଗକୁ ଦୁଃଖ ବୃଦ୍ଧି କରାଇଥାଏ। ଚାରିମୁଖୀ ଦୀପ ଜଳାଇବା ଶୁଭ, କିନ୍ତୁ ବତୀ ବିଷମ ସଂଖ୍ୟାରେ ହେବା ଉଚିତ, ଯେପରି 1, 3, 5। ସମ ସଂଖ୍ୟାରେ ରହିଲେ ଊର୍ଜାବହନ କ୍ରିୟାକୁ ବନ୍ଦ କରିଦେଇଥାଏ, ଯେପରି ସମ ସଂଖ୍ୟା 2, 4, 6 ଆଦି। ଥ୍ୟାଙ୍କ ୟୁ। Thank you hearing to Rohan Tara.